ଆସନ୍ତୁ, ଶୀତୁଆ ସନ୍ଧ୍ୟାରେ ଗରମ ଗରମ ରାବିଡ଼ି ଜିଲାପିର ମଜା ନେବା। ସେଥିପାଇଁ ପ୍ରସ୍ତୁତ ପ୍ରଣାଳୀ। ଏବେ ଆମେ ଗୋଟେ କଡ଼େଇରେ 200 ଗ୍ରାମ ଚିନି ନେବା ଏବଂ ସେଥିରେ 200 ଏମ୍ ଏଲ୍ ପାଣି ନେବା। ଯେତିକି ଚିନି ନେବା ଆମେ, ସେତିକି ପାଣି ନେବା ସମାନ ପରିମାଣରେ। ଏବେ ଅନ୍ୟ ଏକ କଡ଼େଇକୁ ଗରମ କରିବା। ସେଥିରେ ଆବଶ୍ୟକ ଅନୁସାରେ ତେଲକୁ ପକାଇବା। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି ଜିଲାପିର ଆଣ, ସେଥିରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ପକାଇବା। 1 କପ୍ ମଇଦା ନେଇଥିଲି, ସେଥିରେ 2 ଚାମଚ ଦହି ନେଇଥିଲି ଏବଂ ଟିକେ 1 ପିଞ୍ଚର ଇନୋକୁ ନେଇଥିଲି। ସେଥିରେ ଭଲ ଭାବ ପାଣି ଦେଇ ଗୋଳେଇକି 10 ମିନିଟ୍ ପାଇଁ ରଖିଦେଇଥିଲି। ଏବେ ଏପଟେ ଶିରା ପ୍ରସ୍ତୁତ ହୋଇଗଲା। ଗରମ ଗରମ ଜିଲାପିକୁ ଆଣି ଶିରାରେ 2 ମିନିଟ୍ ପାଇଁ ପକାଇଦେବା। ଏପଟ ସେପଟ କରିନେବା ଭଲ ଭାବରେ, ଶିରା ଯେମିତିକା ପଶିଯିବ ତା ଭିତରକୁ। ଏବେ ଆମେ ପ୍ଲେଟ୍ରେ ଗରମ ଗରମ ଜିଲାପିକୁ ରଖିବା ଏବଂ ତାପରେ ପୂର୍ବରୁ ପ୍ରସ୍ତୁତ କରିଥିବା ରାବିଡ଼ିକୁ ଦେବା। ଇଏ ଆମର ପ୍ରସ୍ତୁତ ହୋଇଗଲା ରାବିଡ଼ି ଜିଲାପି।